ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ଶୁଭ ପ୍ରଥମାଷ୍ଟମୀରେ ମୁଁ ଠାକୁରଙ୍କୁ କେମିତି ସଜେଇକିରି ପୂଜା କରିଛି ଦେଖନ୍ତୁ। ପ୍ରଭୁ ବହୁତ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମାଷ୍ଟମୀରେ ଆମ ଘରେ ଏକମାତ୍ର ପଢୁଆ ହେଉଛି ମୋ ବୋଉ। ତ ବୋଉକୁ ଟିକେ ନୂଆ ଶାଢ଼ୀ ପିନ୍ଧେଇ ଟିକେ ସଜବାଜ କରିଦେବା। ଯେହେତୁ ସେ ମୋ ଘରେ ଏବେ ଅଛି, ତ ତାକୁ ଆମେ ଟିକେ ସଜବାଜ କରିଦେବା। ଆଉ ବୋଉ ସଜବାଜ ହେଇସାରି ଅଳତା ଲଗେଇ ଦେଇ ଟିକେ ଠାକୁର ପାଖରେ ମୁଣ୍ଡିଆ ମାରିବ। ଆଉ ଏଣ୍ଡୁରି ପିଠା ତ ଆମ ଘରେ ଆଜି ଅଥାର ବସିବନି। ମୋ ନାନୀ ମନା କଲା, କହିଲା ତୋ ପୁଅ ନୂଆ ପଢୁଆ ଯାଇନି, ତମ ଘରେ ଅଥାର ବସିବନି। ତ ମୁଁ ପଢୁଆ, ମୋର ପୁଅ ପଢୁଆ, ମୁଁ ପଢୁଆ, ଆମ ଘରେ ଅଥାର ବସେଇବି, ଏଣ୍ଡୁରି ପିଠା କରିକି ଦେବି, ତୁ ଠାକୁର ଘରେ ଭୋଗ କରିବୁ। ଆଗରୁ ଝିଅ ଛୋଟ ଥିଲା ଏବେ ମା ସଜ କରୁଥିଲା। ଏବେ ମା ବୁଢୀ ହେଇଗଲେ, ସେଥିପାଇଁ ଝିଅ ସଜ କରିଦଉଛି। ଆଉ କେମିତି ଭ୍ୟାଲୁଏବଲ୍ କଥା ମୋ ଝିଆରୀ କହିଲା। ସତ କଥା, ଏଇଟା ତ ପ୍ରକୃତ ସତ କଥା। ସମସ୍ତଙ୍କର ସେ ଲାଇଫରେ ଆସେ ସେ ଜିନିଷଟା। ଏବେ ଲଗା ହଉଛି ଗୋଡ଼ରେ ଅଳତା। ଆଗରୁ ରଜ, କୁମାର ପୂର୍ଣ୍ଣିମାରେ ମା ଆମକୁ ସଜ କରିଦଉଥିଲା। ଆଜି ମାର ଅଷ୍ଟମୀ, ଆମେ ତାକୁ ସଜ କରିଦେବା ଦରକାର ନା ନାହିଁ? ହୁଁ। ଦହିବରା ସମସ୍ତଙ୍କ ପାଇଁ ଆସିଯାଇଛି। ଆମେ ଯାଉଛୁ ଏବେ ସକାଳୁ ଦହିବରା ଆଳୁଦମ ଟିକେ ଖାଇଦେବୁ, କଟକର ସ୍ପେଶାଲ ଦହିବରା ଆଳୁଦମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦହିବରା। ସତରେ ମୋର ବହୁତ ପସନ୍ଦ। ସକାଳୁ ଦହିବରା ଆଳୁଦମ ଯଦି ଜଳଖିଆ ହେଇଯିବ, ଆ ହା ହା ହା, ଦିନ ସାରା ପୁରା ଶୁଭ ଶୁଭ ଶୁଭ। ଆମର ନୂଆ ପଢୁଆ, ନୂଆ ପଢୁଆ ତ ତୋର ନୁହଁ, ପଢୁଆର ନୂଆ ପିନ୍ଧିକିରି ଆସିକି ପହଞ୍ଚି ଯାଇଛନ୍ତି ମୋର ପୁତୁରା ଓମ୍। ସିଏ ଏବେ ଦହିବରା ଆଳୁଦମ ଖାଉଛନ୍ତି। ଟେଷ୍ଟଟା କେମିତି ଲାଗୁଛି କୁହନ୍ତୁ। ବଢ଼ିଆ ହେଇଛି। ମୁଁ ଏକ ଆଜି ନମ୍ବର। ଘରେ ବନେଇଛି। ସେଇଥିପାଇଁ ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି ଏଇଟା ମୁଁ ମିଛ, ଖାଣ୍ଟି ମିଛ କହିଲି, କାହିଁକିନା ଏଇଟା ବାହାରୁ ମଗା ହେଇଥିଲା। ଜଣା ଆଉ ପଡ଼ିଯାଉଛି। ଏଠି ଝିଆରୀ ବି ବସିକି ଖାଉଛନ୍ତି ଅଗାଧୁଆ, କାହିଁକିନା ସେ ସାନ, ତାଙ୍କର କିଛି ଯାଏ ଆସେ ନାହିଁ ଆଜି ପଢୁଆ କେତେ ନ କେତେ। ଆଉ ମୁଁ ବର୍ତ୍ତମାନ ଏଠି ଏଣ୍ଡୁରି ପିଠା ଖାଉଛି, ଯେଉଁଟାକି ଆଙ୍କ ମାମା, ମୋର ଭଉଣୀ ପଠେଇଛନ୍ତି ଏଣ୍ଡୁରି ପିଠା। ସେଇଟାକୁ ମୁଁ ଏବେ ଖାଉଛି। ଦେଖନ୍ତୁ, ନାନୀ ପଠେଇ ଦେଇଛି ଏଣ୍ଡୁରି ପିଠା। ମୁଁ ଠାକୁର ଘରେ ଭୋଗ ବି କରିଦେଇଛି। ବହୁତ ତୁମେ କରିଛ? ସଫ୍ଟ ଆଉ ଟେଷ୍ଟି ହେଇଛି। ଶାନ୍ତି ଲାଗୁଛି ପୁରା ଖାଇବା ପାଇଁ। ମୋ ପୁଅ ଯେହେତୁ ଏ ବର୍ଷ ନୂଆ ପଢୁଆ ନୁହଁ, ତ ତାର ଏଥରକ ଆମର ଅଥାର ବସିନି, ପିଠା ହେଇନି। ମୋ ଭଉଣୀ ପିଠା ଦେଇ ଦେଇଥିଲା, ଆମେ ଭୋଗ କରିକି ସମସ୍ତେ ଖାଇ ଦେଇଛୁ। ଆଉ ଏବେ ମୁଁ ଦହିବରା ଆଳୁଦମ ଖାଉଛି। ଦେଖନ୍ତୁ, ମୋ ପୁଅ ଉଠି ଯାଇଛି, କେମିତି ମୋ ମୁହଁକୁ ଆଁ କରିକି ଚାହିଁଛି। କ'ଣ ହେଇଛି ମାମା, କାହା ସାଙ୍ଗରେ କଥା ହେଉଛି କହିକିରି ସେ ମୋତେ ଚାହିଁଛି ଏମିତି। ତ ସିଏ ଉଠିଗଲାଣି, ତାର ବହୁତ କିଛି କାମ କରିବାର ଅଛି। ତାକୁ ଗାଧେଇ ଦେବି ଭାବୁଛି, ଆଜି ଖାଲି ପୋଛିଦେବି ତାକୁ। ଟିକେ ଥଣ୍ଡା ହେଇଯାଇଛି କାଲି ବାଲିଯାତ୍ରାରେ ବୁଲିକି ଆସିକି। ଆଉ ତାକୁ ଟିକେ ପୋଛିଦେବି, ସେ ଟିକେ ଖାଉ ଖାଉ କରିଦେବ। ଟିକେ ଖାଇଦେଲା ପରେ ମୁଁ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏବେ ରଖୁଛି। ଆଇକି ନେଇକି ଯିବୁ ଯା। ଏବେ ବୋଉ ଆଉ ମୋର ପୁତୁରା ଝିଆରୀ ବାହାରି ଯାଉଛନ୍ତି ତାଙ୍କ ଘରକୁ, ମୋ ଭଉଣୀ ଘରକୁ ବାହାରୁଛନ୍ତି ବାଏ ବାଏ କରିକି। Bye bye. ଦେଖନ୍ତୁ, ମୋ ପୁଅ କେମିତି ଭିଆଇପି ଭଳିଆ ବସିଯାଇଛି ତା ଖେଳନାରେ। ଏ ଖେଳନାଟା ତା ଅଜା ଆଈ ଆଣିଛନ୍ତି, ତ ଖୁସି ହେଇକିରି ସେ ତା ଦେହରେ ବସିକି ଖେଳୁଛି। ସମସ୍ତେ ନିଜ ନିଜ କାମରେ ଗଲେଣି। ସିଏ ଅଫିସ୍ ଗଲେଣି, ଆଉ ବୋଉ, ମୋ ପୁତୁରା ଝିଆରୀ ବି ଭଉଣୀ ଘରକୁ ପଳେଇଲେ। ଆଉ ଏବେ ଆମେ ମା ପୁଅ ଏକୁଟିଆ ଏଠି କାମ କରୁଛୁ, ଆଉ ତାକୁ ମୁଁ ଜଗିଛି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।